ସଚ୍ଚୋଟତାର ବିରଳ ଉଦାହରଣ। କେହି କାହାକୁ ଜାଣି ନାହାନ୍ତି। ଅସୁବିଧା ବେଳେ ସାହାଯ୍ୟ ପାଇଥିଲେ, ବର୍ଷେ ପରେ ଫେରାଇଲେ ଟଙ୍କା, ତା ପୁଣି ମାତ୍ର 201 ଟଙ୍କା। ଫୋନ୍ ପେରେ ଜଣେ ଅଜଣା ଯୁବକଙ୍କ ଠାରୁ ହଠାତ୍ 201 ଟଙ୍କା ପାଇଗଲେ କମଲ ସିଂ ନାମକ ଜଣେ ବ୍ୟକ୍ତି। ହଠାତ୍ କିଛି ଜାଣିପାରିଲେନି, ଆଉ ମେସେଜ୍ ଦେଖିଲା ପରେ ମନେ ପକାଇଥିଲେ ପୁରୁଣା କଥା, ଆଉ ତାଙ୍କର ମନେ ପଡ଼ିଥିଲା ସେଇ 201 ଟଙ୍କାର କାହାଣୀ। ଆଉ ସେଇ ପୁରା କାହାଣୀ ସେ ଲିଙ୍କଡ଼ିନ୍ରେ ସେୟାର କରିଛନ୍ତି। କମଲ ଲେଖିଛନ୍ତି, ହଠାତ୍ ମୋ ଆକାଉଣ୍ଟକୁ 201 ଟଙ୍କା ଆସିଲା। ମୁଁ ଟିକେ କନଫ୍ୟୁଜ୍ ହେଇଗଲି ଯେ କିଏ ମୋ ଆକାଉଣ୍ଟକୁ 201 ଟଙ୍କା ପଠେଇଲା। ତାପରେ ମୁଁ ଚାର୍ଟ ଦେଖି ଜାଣିବାକୁ ପାଇଲି ଯେ ପ୍ରାୟ ବର୍ଷେ 5 ମାସ ତଳେ ଜଣେ ଯୁବକଙ୍କୁ ଗୋଟେ ଛୋଟିଆ ସାହାଯ୍ୟ ଭାବେ କିଛି ଟଙ୍କା ପଠାଇଥିଲି। କାରଣ ଉକ୍ତ ଯୁବକ ଜଣଙ୍କ ସାହାଯ୍ୟ ପାଇଁ ସାମାଜିକ ଗଣମାଧ୍ୟମରେ କ୍ରାଉଡ୍ ଫଣ୍ଡିଂର ସହାୟତା ଲୋଡ଼ିଥିଲେ, ଆଉ ଉକ୍ତ ଯୁବକ ଏବେ ମୋ ନିକଟକୁ ଟଙ୍କା ପଠାଇ ଦେଇଛନ୍ତି। ଏହା ଦେଖିବା ପରେ ମୁଁ ତାଙ୍କ ମା କେମିତି ଅଛନ୍ତି ବୋଲି ପଚାରିଥିଲି। ଯୁବକ ଜଣଙ୍କ କହିଥିଲେ ସେ ଭଲ ଅଛନ୍ତି ଏବଂ ତାଙ୍କ ବ୍ୟବସାୟ ବି ଭଲ ଚାଲିଛି। ତାଙ୍କ ଅସୁବିଧା ସମୟରେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ ସେମାନଙ୍କୁ ଟଙ୍କା ଫେରାଇ ଦେଇଛନ୍ତି ବୋଲି କହିଥିଲେ। ତାପରେ କମଲ ଲେଖିଛନ୍ତି, ଅର୍ଥ ପଛରେ ଧାଉଁଥିବା ଏହି ଦୁନିଆରେ ମୁଁ ତାଙ୍କ ପରି ସଚ୍ଚୋଟ ଲୋକ ଦେଖି ଚକିତ ହୋଇଯାଇଥିଲି, ଆଉ ତାଙ୍କ କାହାଣୀ ସେୟାର ନ କରି ରହିପାରିଲିନି। କମଲଙ୍କ ଏହି ପୋଷ୍ଟ ଲିଙ୍କଡ଼ିନ୍ରେ ସେୟାର ହେବା ପରେ 78,000ରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ଅନେକ ତାଙ୍କୁ ପ୍ରଶଂସା ବି କରିଛନ୍ତି। ତେବେ ବାସ୍ତବିକ ଅନ୍ୟକୁ ସାହାଯ୍ୟ କରିବା ବହୁତ ଭଲ କଥା। ଯେତେବେଳେ ଆପଣ କେଉଁ ଅଜଣା ବ୍ୟକ୍ତିଙ୍କୁ କିଛି ଆର୍ଥିକ ସହାୟତା କରିଥାନ୍ତି, ତାହା ଫେରି ପାଇବେ ବୋଲି କେବେ ଆଶା କରିନଥାନ୍ତି, ଖାସ୍ କରି ଯଦି ଟଙ୍କାର ପରିମାଣ ଅଳ୍ପ ଥିବ। ହେଲେ ସେମିତି ଜଣେ ଅଜଣା ଯୁବକଙ୍କଠାରୁ ଅଚାନକ ଟଙ୍କା ଫେରିପାଇବା କମଲଙ୍କୁ କରିଛି ଆଶ୍ଚର୍ଯ୍ୟ। ପୁରା କାହାଣୀ ଶୁଣିବା ପରେ ଏକଥା ବି ମନକୁ ଆସୁଛି ଯେ ଆଜିର ଦୁନିଆରେ ସମସ୍ତେ ସ୍ୱାର୍ଥପର କି ବିଶ୍ୱାସଘାତକତା ନୁହନ୍ତି। ଆଜି ବି ଅନେକ ମଣିଷଙ୍କ ଭିତରେ ବଞ୍ଚି ରହିଛି ମଣିଷପଣିଆ ଓ ସଚ୍ଚୋଟତା। ଏ କାହାଣୀ ଶୁଣିବା ପରେ ଅନେକ ଉଭୟ କମଲ ଓ ସେହି ଅଜଣା ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, କାହିଁକି ନା ତାଙ୍କ ଭଳି ମଣିଷ ହୁଏତ ଆଜିର ଦୁନିଆରେ ଖୁବ୍ କମ୍। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।